ଯେହେତୁ ପ୍ରଥମାଷ୍ଟମୀ ଥିଲା, ଆଜି ଆମ ଘରେ ପ୍ରଥମାଷ୍ଟମୀ ପୂର୍ବ ଦିନର ପ୍ରସ୍ତୁତି ଚାଲିଥିଲା। ଘରଦ୍ୱାର ପୋଛାପୋଛି, ମାଣ ଗଉଣି ଧୁଆ ଧୁଇ, ମାଣରେ ଝୁଟି ଦେବା, ଠାକୁରଙ୍କୁ ଗାଧେଇବା, ନବବସ୍ତ୍ର ପିନ୍ଧେଇବା, ଏମିତି ବହୁତ କିଛି। କାଲି ଏସବୁ ଗୋଟେ ଦିନରେ ସମ୍ଭବ ହୋଇପାରିନଥାନ୍ତା। ସେଥିପାଇଁ ବୋଉ ଏସବୁ କାମ ଗୋଟେ ଦିନ ପୂର୍ବରୁ ସାରି ଦେଇଥିଲେ। ବୋଉ ଠାକୁର କାମ ସାରୁ ସାରୁ ମା ଏପଟେ ବିରି ଚାଉଳ ଧୋଇବାରେ ଲାଗି ଯାଇଥିଲେ। ବୋଉ ଆସି ତାଙ୍କୁ ଟିକେ ସାହାଯ୍ୟ କରିଥିଲେ, କାରଣ ଆମର ବହୁତ ଗୁଡ଼ିଏ ବିରି ଚାଉଳ ଧୋଇବାର ଥିଲା। ଏପଟେ ସେମାନଙ୍କର ଚାଉଳ ଧୁଆ ଧୋଇ ସରୁ ସରୁ ମୁଁ ଏପଟେ ବାଟିବାରେ ଲାଗି ପଡ଼ିଥିଲି, କାରଣ ଆମର ଜଲ୍ଦି ଜଲ୍ଦି କାମ ସରିବାର ଥିଲା। ଘରେ ଆହୁରି ବହୁତ କିଛି କାମ ବାକି ରହିଯାଇଥିଲା। ଆଉ ତାପରେ କାମ ବିରି ବଟା ବଟି କାମ ସାରିଦେଇ ଆମେ ଶାଶୁ ବୋହୂ ତିନି ଜଣ ଯାକ ବସି ପଡ଼ିଥିଲୁ ଖାଇବା ପାଇଁ। ଆମ ଖାଇବା ଏପଟେ ଆରମ୍ଭ ହଉ ହଉ ଲିଫା ସେପଟେ ନଡ଼ିଆ କରିବା ଆରମ୍ଭ କରିଦେଲେଣି, କାରଣ ବୋଉ ତାଙ୍କୁ ନଡ଼ିଆ ଗୁଡ଼ିକ ଭାଙ୍ଗି ଧରି ଦେଇଥିଲେ ଆଉ ଲିଫା ସବୁ କରୁଥିଲେ। ଯେତେବେଳେ ବି ନଡ଼ିଆ କରିବାର ବାରି ଆସେ, ଲିଫା କହନ୍ତି, "ମୋତେ ଦିଅ, ମୁଁ କରିଦେବି", କାରଣ ନଡ଼ିଆ କରିବାଟି ତାଙ୍କର ଅତି ପ୍ରିୟ। ବୋଉ ଖାଇ ସାରି ଆସିକି ବିରି ଚାଉଳ ସବୁକୁ ଫେଣିବାରେ ଲାଗିଥିଲେ। ଫେଣି ଗୋଳା ଗୋଳି କରି ସେ ସାଇଜ୍ କରି ଥୋଇ ଦେଇଥିଲେ। ତାପରେ ଆସି ମାଣ ଗଉଣି, ଘର ଦ୍ୱାର, ଠାକୁରଙ୍କଠି ଝୋଟି ଦେବାରେ ଲାଗିଥିଲେ। ଆପଣଙ୍କ ଆଡ଼େ ଅଷ୍ଟମୀ ଏମିତି ହୁଏ କି କେମିତି ହୁଏ, କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।